ସ୍ମାର୍ଟ ସିଟିର ସ୍ମାର୍ଟ ଜମ୍ ସନ୍ଧ୍ୟା ହେଲେ ରାସ୍ତା ଉପରେ ଲମ୍ବା ଟ୍ରାଫିକ୍ ଜମ୍ ଫସୁଛନ୍ତି ଲୋକେ, ଶୁଣୁନି ପ୍ରଶାସନ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଜମୁଥିବା ଟ୍ରାଫିକ୍ର କଥା। ଭିଡ଼କୁ କମାଇବା ପାଇଁ 2016 ମସିହାରେ ହୋଇଥିବା ରାସ୍ତାକୁ ସମ୍ପ୍ରସାରଣ କରାଯିବାର ଯୋଜନା ରହିଥିଲା। ନାଲକୋ ଛକ ଡମଣା ଛକରେ ଏକ ନୂଆ ଫ୍ଲାଏଓଭର ତିଆରି ହେବା ପାଇଁ ରହିଥିଲା ଯୋଜନା, କିନ୍ତୁ ଯୋଜନାକୁ ସ୍ମାର୍ଟ ସିଟି ପ୍ରାଇଭେଟ୍ ଲିମିଟେଡ୍ କର୍ତ୍ତୃପକ୍ଷ ଦେଇନଥିଲେ ଅନୁମତି। ତେବେ ପୁଣି ନିଷ୍ପତ୍ତି ବଦଳିଲା। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରସ୍ତୁତି ହେବ ଆଉ ଏକ ଫ୍ଲାଏଓଭର, କିନ୍ତୁ ଫ୍ଲାଏଓଭର ବଦଳରେ 2 ସମାନ୍ତରଳ ରାସ୍ତା ତିଆରି କରାଗଲା। ତଥାପି ଭିଡ଼କୁ ସମ୍ଭାଳି ପାରୁନଥିବାରୁ ଏବେ ପୁଣି ଫ୍ଲାଏଓଭର କରିବାରେ ମାତିଲେଣି କର୍ତ୍ତୃପକ୍ଷ, କିନ୍ତୁ ଏସବୁ ଭିତରେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଦୋକାନ 3 ବେଳେ ଆସି ସଡନ୍ଲି କହିଲେ ଗଲେ ଭାରି କହିଲେ ଦୋକାନ କାଲି ନ ଉଠେଇବ ଭଙ୍ଗା ଦିଆଯିବ। ଆମେ ଏତେ ଗୁରୁତ୍ୱ ଦେଲୁ, ପ୍ରାୟ ସମୟ ଆସି କହି ଯାଆନ୍ତି, ତାପର ଆସିଲେ ସଡନ୍ଲି 12 ବେଳେ ଆମେ ଦୋକାନରେ ବସୁ ସେ ସଡନ୍ଲି ଭାଙ୍ଗିଲେ ଗଲେ ଭାରି ସବୁ ଜିନିଷପତ୍ର ସବୁ ନଷ୍ଟ ଆଉ ରାସ୍ତା କରିବେ ବୋଲି କହିଲେ। ଅନ୍ୟପଟେ ଆଚାର୍ଯ୍ୟ ବିହାରରୁ ଡମଣା ପର୍ଯ୍ୟନ୍ତ ଭାୟା ସୈନିକ ସ୍କୁଲ ଦେଇ 3 କିଲୋମିଟର 49 ମିଟର ବିଶିଷ୍ଟ ଏକ ରାସ୍ତା ନିର୍ମାଣ ନିମନ୍ତେ ପ୍ରାରମ୍ଭିକ ପର୍ଯ୍ୟାୟରେ 33 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା। ସେହିପରି ସୈନିକ ସ୍କୁଲ ନିକଟରେ ଭିଡ଼ କମାଇବା ତଥା ରାସ୍ତା ଅତିକ୍ରମ କରିବା ନିମନ୍ତେ ଏକ ଫୁଟ୍ ଓଭରବ୍ରିଜ୍ ମଧ୍ୟ ନିର୍ମାଣ କରିବା ଯୋଜନା ହୋଇଥିଲା, କିନ୍ତୁ କୌଣସି ବି ନିଷ୍ପତ୍ତି ସଫଳ ହୋଇପାରି ନାହିଁ। ଅନ୍ୟପଟେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଲେ ଜଣେ 98 ବର୍ଷୀୟ ବୃଦ୍ଧ, ଯିଏ ଆଜିକୁ 2015 ମସିହାରୁ ଭୁବନେଶ୍ୱରର ରେଲୱେ ଷ୍ଟାଡିୟମ ପାଖରେ ଓମ୍ଫେଡ୍ ବୁଥ୍‌ରେ ଚା କ୍ଷୀର ବିକ୍ରି କରି ଆସୁଛନ୍ତି। ରାସ୍ତା ଚଉଡ଼ା, ଫ୍ଲାଏଓଭର ହେବା ନାଁରେ 2-2 ଥର ଦୋକାନ ଭାଙ୍ଗୁଛି ବିଡିଏ। ସବୁ କାଗଜପତ୍ର ଥାଇ ମଧ୍ୟ ମନଇଚ୍ଛା ବିଡିଏ ଜବରଦଖଲ ଉଚ୍ଛେଦ କରି ଚାଲୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ବୃଦ୍ଧ ଜଣକ। ଉପରବେଳା କହିଦେଇଗଲା, ଆଲାଉ କରିଦେଲା କାଲି ଭଙ୍ଗା ହେବ ବୋଲି କହିଲେ, କହିଲି ଯେ ଫଳ ଦୋକାନ ଆଉ ପରିବା ଦୋକାନ ଏମାନଙ୍କର ରାସ୍ତାକୁ ମାଡ଼ି ଯାଇଛନ୍ତି, ସେମିତି କରିବେନି ଆଉ। ହଁ, ଆମକୁ ଆଉ କିଛି କହିନାହାନ୍ତି। ହଁ, ଆସିକିରି 2 ବେଳକୁ ଆସି ପହଞ୍ଚିଲେ ଆଉ ପହଞ୍ଚିବା ହେତୁ ଆଗ ମୋ ଦୋକାନ ଭାଙ୍ଗିଲେ। ହଁ, ଦୋକାନ ଭାଙ୍ଗିଲେ କ'ଣ କ'ଣ ନା, ତୁମ ଦୋକାନ ଆଗ ଭାଙ୍ଗିଲେ ଆମେ ତୁମରି ଦୋକାନ ନକ୍ସା ନେଇକିରି ଏଗୁଡ଼ାକ ସବୁ ଭାଙ୍ଗିବୁ କହୁଛନ୍ତି। ଏଠି ଗୋଟେ ରୋଡ଼ଟା ଯିବ, 200 ମିଟର ରୋଡ଼ ଯିବା ପାଇଁ ପ୍ରପୋଜାଲ୍ ଅଛି। ପ୍ରପୋଜାଲ୍ ଯଦି ଅଛି ଆମେ ବି ରାଜି ଯେ ଶହ ଶହ ଲୋକ ଉପକୃତ ହେବେ, ରୋଡ଼ ଯାଉ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଏତିକି ହେଉଛି ଯେ ସରକାରଙ୍କୁ ନିବେଦନ କରାହେଉଛି, ଯେଉଁ ରୋଡ଼ଟା ଯାଉଛି ତୁରନ୍ତ ନେଇଯାଇକି କାମ କ୍ଲିଅର କରିକିରି, ଯଦି ଯେଉଁ ଭଙ୍ଗା ଉଠା ଦୋକାନୀ ବା ଯେଉଁ ଦୋକାନୀମାନେ ଦୋକାନୀ ଭାଇମାନଙ୍କୁ ଉଠିଆ ଦିଆଯାଉଛି, ତାଙ୍କୁ ଅବସ୍ଥାପିତ କରାଯିବ, ଟିକେ ବହୁତ ଭଲ ହୁଅନ୍ତା। ତେବେ ଦେଖିବାକୁ ବାକି ରହିଲା ଥରକୁ ଥର ନିଷ୍ପତ୍ତି ବଦଳାଇବା, ଲୋକଙ୍କୁ ଭୁଆ ବୁଲାଇବା, ଜବରଦଖଲ ଉଚ୍ଛେଦ କରିବା, ଏଭଳି କରି ଆଉ କେତେ ବର୍ଷ ଲାଗିବ ସରକାରଙ୍କୁ ଏହି ସ୍ମାର୍ଟ ସିଟିର ଟ୍ରାଫିକ୍ ମୁକ୍ତ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।